Hello everyone, Jay Jagannath. Welcome to my mini vlog. ଏଇଠି ମୁଁ ମୋ ସାଙ୍ଗ ଘରକୁ ଆସି ପହଞ୍ଚି ଯାଇଥିଲି, କାରଣ ମୋ ସାଙ୍ଗର ମୋର ମିଶିକି ଆମେ ଯିବୁ କୁନିଆଦିଙ୍କ ଘରକୁ, କାରଣ କୁନିଆଦିଙ୍କର ଆଜି ବାହାଘର ଅଛି। ମୁଁ ଯେଉଁ ସବୁ ଗିଫ୍ଟ କିଣିଥିଲି, ମୋ ସାଙ୍ଗ ଘର ରଖିଦେଇଥିଲି। ମୁଁ କହିଲି କାହିଁକି ଘରକୁ ନେଇକି ଯିବି, ତ ସାଙ୍ଗ ଘର ତ ହେଇକି ଯିବି, ତ ସାଙ୍ଗ ଘରୁ ପୁଣି ଆସିକି ନେଇକି ଯିବି। ତ ଆମେ ମିଶିକି ବାହାରିଲୁ କୁନିଆଦିଙ୍କ ଘରକୁ। କୁନିଆଦିଙ୍କ ଘରେ ପହଞ୍ଚି ସାରିଲା ପରେ ଆମେ ଜାଣିଲୁ କି ମେଲଣ ପଡ଼ିଆରେ ମେଲଣ ପଡ଼ିଛି। ତ ଆମେ ସେଇଠି ସବୁ ଜିନିଷ ରଖିଦେଇକି ଆମେ ସିଧା ମେଲଣ ପଡ଼ିଆ ପଳେଇ ଯାଇଥିଲୁ। ବହୁତ ସାରା ଲୋକ ଥିଲେ। ମୁଁ ଭାବିଥିଲି କି ଠାକୁର ଉଠି ନଥିବେ, ସବୁ ଠାକୁର ସବୁ ଥିବେ। ଆମେ ଆସିକି ମେଲଣ ପଡ଼ିଆରେ ପହଞ୍ଚିଲାକୁ ସବୁ ଠାକୁର ପ୍ରାୟତଃ ଉଠିଗଲେଣି, ଆଉ କିଛିଟା ଠାକୁର ଅଛନ୍ତି। ତ ଆମେ ସାଙ୍ଗର ମୋର କହିଲୁ, ଚାଲ ବୁଲିବା, କୋଉଠା ମେଢ଼ଟା ଭଲ ହେଇଥିବ, ତ ସେଇଠୁ ଆମେ କିଛି ଜିନିଷ କିଣାକିଣି କରିବା, ମେଢ଼ ଦେଖିକି ଆସିବା। ଏଇଠି ମୋ ସାଙ୍ଗର ମୋର ବୁଲାବୁଲି କଲା ଭିତରେ ଆମ ସାଙ୍ଗର ମୋର ଅଲଗା ହେଇଯାଇଥିଲୁ, କାରଣ ଏତେ ଭିଡ଼ ଭିତରେ ସିଏ ଆଗକୁ ପଳେଇଥିଲା, ମୁଁ ଟିକେ ପଛକୁ ରହିଯାଇଥିଲି। ତାପରେ ଏଇଠି ଗୋଟେ ମୋତେ ମେଢ଼ ଦେଖାହେଲା, ବହୁତ ସୁନ୍ଦର ସଜା ହେଇଥିଲା। ଏଇ ମେଢ଼ଟା ହିଁ ଏଇଠି ଥିଲା। ଆହୁରି ବହୁତ ସୁନ୍ଦର ସୁନ୍ଦର ମେଢ଼ ଥିଲେ, ବଟ୍ ସେ ପଳେଇଲେନି। ଆମକୁ 5ଟା ବାଜିଯାଇଥିଲା, ସେଥିଲାଗି ସିଏ ସବୁ ଠାକୁର ଉଠି ଯାଇଥିଲେ ଭୋଗ ଲାଗି ସାରିଲା ପରେ। ଆଉ କିଛିଟା ପାଖ ଠାକୁର ସବୁ ଥିଲେ। ତ ସେଠି କିଣାକିଣି ସାରିକି ମୁଁ ମେଳା ଭିତରୁ ପଶିଥିଲି। ମୋର କିଛି ଜିନିଷ ନେବାର ଥିଲା, ଯେମିତି ଇୟରିଂ ହେରିକା ବାହାଘର ପାଇଁ। ମୋର ଇୟରିଂ ଗୁଡ଼ା ଘରେ ଛାଡ଼ି ଦେଇଛି ଭୁଲିକି, ତ ସେଥିଲାଗି ମୁଁ କିଣାକିଣି କରିବାକୁ ପଳେଇଲି। ଏଇଠି କିଣିକାଣି ସାରିକି ମୁଁ ମୋ ସାଙ୍ଗକୁ ଖୋଜୁଛି କି ସେ କୁଆଡ଼େ ଗଲା କ'ଣ ନାହିଁ, କାରଣ ସିଏ ଅଲରେଡ଼ି ଗାଡ଼ି ପାଖରେ ଅଛି, ମୁଁ ପୁରା ପଛକୁ ଅଛି। ତ ସେଠୁ ଆମେ ଘରକୁ ପଳେଇ ଆସିଲୁ। ଆଉ ଘରକୁ ଆସିଲା ପରେ ମୁଁ ବାହାରିଲି ବାହାଘର ପାଇଁ, କାରଣ ରାତିରେ ବାହାଘର ଅଛି। ତ ସେଥିଲାଗି ମୁଁ ଏଠି ରେଡ଼ି ହେଉଛି। ଏଇଟା ଥିଲା ମୋର ମିନି ବ୍ଲଗ୍।